ଶାସକ ଦଳ ପାଇଁ କଣ୍ଟା ସାଜିଥିଲେ କୁଳମଣି ବରାଳ, ତେଣୁ ତାଙ୍କୁ ଏଭଳି ନିର୍ମମ ଭାବେ ହତ୍ୟା କରିଥିବା ସାଂଘାତିକ ଅଭିଯୋଗ ଆଣିଲେ କଟକ ଜିଲ୍ଲା ବିଜେପି ସଭାପତି ପ୍ରକାଶ ବେହେରା। ଗତକାଲି ମଧ୍ୟ ଆମେ କହିଥିଲୁ ସେଠି ଜନସାଧାରଣ ସେ କଥା, ଇଏ ଗୋଟେ ପ୍ରି ପ୍ଲାନ୍ ପଲିଟିକାଲ୍ ମର୍ଡର ଏବଂ ଆକୁ ବିଭିନ୍ନ ବହୁ ଆଗରୁ ଇଏ ଗୋଟେ କାର୍ଯ୍ୟକ୍ରମ ଶାସକ ଦଳ ତରଫରୁ ନିଆଯାଇଛି ଏବଂ ତାକୁ କାର୍ଯ୍ୟକାରୀ କରିବା ପାଇଁ ସକ୍ଷମ ହେଲେ, ଦୁଇ ବର୍ଷ ପରେ ସେ କଥା କରିବା ପାଇଁ ସକ୍ଷମ ହେଲେ ଏବଂ ଦୁଇ ବର୍ଷ ପୂର୍ବରୁ ଗୋଟେ ମର୍ଡର ମଧ୍ୟ ଘଟଣା, ଏଭଳି ଘଟଣା ଘଟିଥିଲା, ତାକୁ ଆରେଷ୍ଟ କରାଗଲା ନାହିଁ ଏବଂ ବିରୋଧୀ ଦଳ ନେତା ଗୋଟେ ଟିମ୍ ଆମେ ସେଠିକି ଯାଇଥିଲୁ ଏବଂ ସେଠି ପୋଲିସ ପ୍ରଶାସନ ପୋଲିସକୁ ଡାକିକି ଆମେ ଏ ବାବଦରେ ଅବଗତ କରାଇଥିଲୁ ଯେ ଯେଉଁମାନେ ଆଦରେ ଇନଭଲ୍ଭ ସେ ମର୍ଡର କେସ୍ରେ ଥିଲେ ତାଙ୍କୁ ଆରେଷ୍ଟ କରାଯାଉ, କିନ୍ତୁ ଦୁଇ ବର୍ଷ ଘଟିଗଲା, ତାକୁ ଆରେଷ୍ଟ କରାଗଲା ନାହିଁ ଏବଂ ଯେଉଁମାନେ ଆରେଷ୍ଟ ଏଥିରେ ଇନଭଲ୍ଭ ଥିଲେ ଯେଉଁ ଅପରାଧୀମାନେ ସେମାନେ ଶାସକ ଦଳର କର୍ମକର୍ତ୍ତା ଭାବରେ ଅଛନ୍ତି, ବିଧାୟକ ପ୍ରତ୍ୟକ୍ଷ ଛତ୍ରଛାୟା ତଳେ ଅଛନ୍ତି ଏବଂ ସେଇମାନେ ଏ ଘଟଣାକୁ ପୁଣି ଆଉଥରେ ଘଟାଇଲେ। ଆମର ଦଳର ବରିଷ୍ଠ ନେତା, ପୂର୍ବତନ ଚେୟାରମ୍ୟାନ୍, ଦଳର କାର୍ଯ୍ୟକାରିଣୀ କମିଟିର ସଦସ୍ୟ, ଆମ କଟକ ଜିଲ୍ଲାର ଜଣେ ଅତି ବୟସ୍କ ଏବଂ ଯଥେଷ୍ଟ ବୟୋଜ୍ୟେଷ୍ଠ କର୍ମକର୍ତ୍ତା ଆମର, ଦେଖନ୍ତୁ ବାରମ୍ବାର ସିଏ ଭାରତୀୟ ଜନତା ପାର୍ଟିର ନେତୃତ୍ୱ ନେଉଥିଲେ ଏବଂ ମହାଙ୍ଗା ନିର୍ବାଚନ ମଣ୍ଡଳୀର ବିଭିନ୍ନ ଦୁର୍ନୀତିକୁ, ବିଭିନ୍ନ ଜନବିରୋଧୀ କାର୍ଯ୍ୟକ୍ରମକୁ ସିଏ ଲୋକଲୋଚନକୁ ଆଣିବା ପାଇଁ ପ୍ରଚେଷ୍ଟା ତାଙ୍କର ଜାରି ରହିଥିଲା। ସିଏ ଗୋଟେ ପୁରା ପଲିଟିକାଲ, ତାଙ୍କ ଲାଇଫ୍ ସାରା ସିଏ ଗୋଟେ ପଲିଟିକାଲ କର୍ମୀ, ତେଣୁ ସେକୁ ଟାର୍ଗେଟ୍ କରାଯାଇଥିଲା ଯେ ଲୋକକୁ ରାସ୍ତାରୁ କେମିତି ହଟାଯିବ ଏବଂ ଏଥିପାଇଁକି ପୂର୍ବରୁ ମଧ୍ୟ ମର୍ଡ଼ର କରାଯାଇଥିଲା ଏବଂ ଆଙ୍କ ଉପରେ ମଧ୍ୟ ବାରମ୍ବାର ପଦକ୍ଷେପ ନିଆଯାଇଛି ଏବଂ ସେ କଥା ପୋଲିସ ଜାଣିଛି, ପ୍ରଶାସନ ଜାଣିଛି, କିନ୍ତୁ ଶାସକ ଦଳର ଚାପରେ ବା ସେଠିକାର ଯିଏ ମନ୍ତ୍ରୀ ଅଛନ୍ତି ବା ବିଧାୟକ ଅଛନ୍ତି ତାଙ୍କର ଚାପରେ ଏହାକୁ ରଖାଯାଇଥିଲା। ବିଜେପି ଚାହୁଁଛି ଦୁଇ ବର୍ଷ ତଳେ ନ୍ୟାୟ ମିଳିନି, ତାଙ୍କୁ ନ୍ୟାୟ ମିଳିବା ଦରକାର ପରିବାରକୁ ଏବଂ ଯେଉଁମାନେ ଆଦି ଇନଭଲ୍ଭ ଅଛନ୍ତି, ଯେଉଁମାନଙ୍କ ନାଁ ଦେଇଛି ସେମାନଙ୍କୁ ତୁରନ୍ତ ଆରେଷ୍ଟ କରିକି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ଏବଂ ଯେଉଁମାନେ ଏଥିରେ କନ୍ସ୍ପିରେସି ଭିତରେ ଅଛନ୍ତି ତାଙ୍କ ବିରୁଦ୍ଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ମୁଖ୍ୟମନ୍ତ୍ରୀ ନିଜେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ।